ବହୁତ ଦିନ ତଳର କଥା, ରଙ୍ଗଭାଟି ଗ୍ରାମରେ ଜଣେ ସାଧୁ ମହାରାଜ ରହୁଥିଲେ। ସେ ଖଣ୍ଡମଣ୍ଡଳଟି ଯାକରେ ତାଙ୍କରି ଭାରି ନାଁ ଥିଲା, କାରଣ ସେ ଥିଲେ ତ୍ରିକାଳଦର୍ଶୀ। ସେ ଯାହା କହୁଥିଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ସତ ହୋଇଯାଉଥିଲା, ତେଣୁ ଲୋକମାନେ ତାଙ୍କୁ ଦେବତାର ଆସନରେ ବସେଇ ପୂଜା କରୁଥିଲେ। ସେହି ଗାଁରେ ଶ୍ୟାମଳୀ ନାମରେ ଜଣେ ଅବିବାହିତ ଝିଅ ତାର ପିତାମାତାଙ୍କ ସହ ରହୁଥିଲେ। ଜନ୍ମରୁ ଶ୍ୟାମଳ ବର୍ଣ୍ଣ ଥିବା ଯୋଗୁଁ ସମସ୍ତେ ତାକୁ ଶ୍ୟାମଳୀ ବୋଲି ଡାକୁଥିଲେ। ତାର ଅସୁନ୍ଦର ଚେହେରା ଯୋଗୁଁ ତାର ବିବାହ ହୋଇପାରୁନଥିଲା, ସେଥିପାଇଁ ଭାରି ଚିନ୍ତାଗ୍ରସ୍ତ ହୋଇ ପଡ଼ିଥିଲେ ଶ୍ୟାମଳୀର ପିତାମାତା। ବେଳକୁ ବେଳ ଶ୍ୟାମଳୀର ବୟସ ମଧ୍ୟ ବଢ଼ି ଚାଲିଥିଲା। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଶ୍ୟାମଳୀର ପିତାମାତା ବାଧ୍ୟ ହୋଇ ସାଧୁ ବାବାଜୀଙ୍କ ପାଖକୁ ନେହୁରା ହୋଇଥିଲେ। ନିଜର ଦୁଃଖ ଜଣାଇଥିଲେ ସାଧୁ ମହାରାଜଙ୍କୁ। ସାଧୁଙ୍କ ଦୟା ଦୃଷ୍ଟି ପଡ଼ିଥିଲା ଶ୍ୟାମଳୀ ଉପରେ। ତା ପରଦିନ ଶ୍ୟାମଳୀକୁ ନେଇ ଆସିବାକୁ କହିଥିଲେ ସାଧୁ, ଆଉ ଧ୍ୟାନମଗ୍ନ ହୋଇଯାଇଥିଲେ। ସେଠାରେ ରହି ସାଧୁଙ୍କର ସମସ୍ତ ସେବା ଶୁଶ୍ରୂଷା କରିଥିଲା ଶ୍ୟାମଳୀ। କିଛି ଦିନ ଗଲା ପରେ ସାଧୁ ମହାରାଜ ଶ୍ୟାମଳୀ ପାଇଁ ଏକ ଯଜ୍ଞର ଅନୁଷ୍ଠିତ କରିଥିଲେ। ପୂଜାର ମନ୍ତ୍ରଜଳ ପକାଇ ତାକୁ ଶୁଦ୍ଧପୁତ୍ର କରିଥିଲେ ଶ୍ୟାମଳୀକୁ, ଆଉ ନିଜର ସିଦ୍ଧି ଦ୍ୱାରା ଅର୍ଜନ କରିଥିବା ତପ ବଳରେ ଶ୍ୟାମଳୀକୁ ଏକ ବର ଦେଇଥିଲେ। ସେ କହିଥିଲେ, ମା ଶ୍ୟାମଳୀ, ମୁଁ ତୋ ରୂପକୁ ବଦଳେଇ ପାରିବିନି, କିନ୍ତୁ ଯେତେବେଳେ ଚାହିଁବୁ ତୋ ତୋ ସୁନ୍ଦର ମନଲୋଭା ଚେହେରାଟିଏ ଧରି ସମସ୍ତଙ୍କୁ ଆକର୍ଷିତ କରିପାରିବୁ, ଏତିକି ଆଶୀର୍ବାଦ ମୋର ତୋ ପାଇଁ। ଶ୍ୟାମଳୀ ତାପରେ ବହୁତ ବଦଳି ଯାଇଥିଲା, କାରଣ ସେ ଯେତେବେଳେ ଚାହୁଁଥିଲା ସେତେବେଳେ ଗୋଟିଏ ସୁନ୍ଦରୀ କନ୍ୟାର ରୂପ ଧାରଣ କରୁଥିଲା, ବହୁତ ପୁରୁଷକୁ ଆକର୍ଷଣ କରି ନିଜ ରୂପର ଜାଦୁରେ ପାଗଳ କରୁଥିଲା। ଏଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ଯେଉଁମାନେ ଶ୍ୟାମଳୀକୁ ଦେଖି ବିବାହ କରିବାକୁ ମନା କରୁଥିଲେ ବର୍ତ୍ତମାନ ସେମାନେ ଗୋଟିଏ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ ନିଜ ନିଜ ଭିତରେ ଶ୍ୟାମଳୀକୁ ପାଇବା ପାଇଁ। ଦିନେ ସେ ସାଧୁ ବାବାଙ୍କ କୁଡ଼ିଆକୁ ଗଲା ନିଜ ରୂପ ଯୌବନର ଗୋଟିଏ ଝଲକ ଦେଖାଇବା ପାଇଁ। ସେ ଗର୍ବରେ ଏତେ ଅନ୍ଧ ହୋଇଯାଇଥିଲା କି ସେ ସାଧୁ ବାବାଙ୍କୁ ହେ ଜ୍ଞାନ କରି ତାଙ୍କ ପାଦ ଛୁଇଁବାକୁ କୁଣ୍ଠିତ ହେଲା ଏବଂ ବାବାଙ୍କ ଆଗରେ ଯାଇ ବସି ପଡ଼ିଲା। ସେ କହିଲା, ବାବା, ରମ୍ଭା ଉର୍ବଶୀ ମେନକା ମଧ୍ୟ ମୋ ରୂପ ଦେଖି ଏବେ ଜଳି ଯାଉଥିବେ। ବାବା ସ୍ନେହଭରା କଣ୍ଠରେ କହିଲେ, ଶ୍ୟାମଳୀ, ଏତେ ଅହଙ୍କାର ଭଲ ନୁହେଁ, ଭଗବାନ କାହାର ଗର୍ବ ସମ୍ଭାଳି ପାରନ୍ତିନି। କିଛି ସମୟ ମଧ୍ୟରେ ଶ୍ୟାମଳୀ ଗୋଟିଏ ମନମୋହିତ ଯୁବତୀଟିଏ ହୋଇ ସାଧୁଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲା। ସାଧୁଙ୍କ ଧ୍ୟାନ ଭଗ୍ନ ହୋଇଯାଇଥିଲା, ସେ ନିଜେ ଦେଇଥିବା ବରକୁ ନିଜେ ହିଁ ଭୋଗ କରୁଥିଲେ। ଶ୍ୟାମଳୀର ରୂପ ଯୌବନରେ ଆକର୍ଷିତ ହୋଇ ନିଜକୁ ହଜାଇ ଦେଇଥିଲେ ସେ, ପ୍ରେମ ଭିକ୍ଷା କରି ନିଜର ଶରୀରକୁ ସମର୍ପଣ କରିଥିଲେ, କ୍ଷଣକ ପାଇଁ ସବୁକିଛି ଭୁଲି ଯାଇଥିଲେ ସେ। ହଠାତ୍ ଅଟ୍ଟହାସ୍ୟ ଶୁଣି ଚମକି ପଡ଼ିଥିଲେ ସାଧୁ, ସେ ହସଥିଲା ଶ୍ୟାମଳୀର, ବାବାଙ୍କୁ ମଧ୍ୟ ଜିତି ଯାଇଥିଲା ସେ। ସାଧୁ ମହାରାଜ ନିଜର ଏହି ଅବସ୍ଥା ଦେଖି କ୍ରୋଧରେ ଜଳି ଉଠିଥିଲେ। ସେ ଶ୍ରାପ ଦେଲେ, ଶ୍ୟାମଳୀକୁ ଯେଉଁ ଦେହ ପାଇଁ ତୁ ଏତେ ଗର୍ବ ଅନୁଭବ କରୁଛୁ ସେହି ରୂପ ତୋର ପିଶାଚିନୀ ରୂପରେ ପରିଣତ ହେବ, ତୋର ଏହି ଭୁଲକୁ ମୁଁ କେବେ ବି କ୍ଷମା କରିବିନି। ଶ୍ୟାମଳୀ ଗୋଟିଏ କୁରୂପଧାରିଣୀ ପିଶାଚିନୀରେ ରୂପାନ୍ତରିତ ହୋଇଯାଇଥିଲା। ବର୍ତ୍ତମାନ ସମସ୍ତେ ତାକୁ ଦେଖି ଭୟ କରିବାକୁ ଲାଗିଲେ। ରଙ୍ଗଭାଟି ଗାଁର ଶେଷ ମୁଣ୍ଡ ବରଗଛରେ ସେ ବାସ କରିବାକୁ ଲାଗିଲା। ସେ ବରଗଛ ମୂଳ ଦେଇ ଦିନରେ ମଧ୍ୟ କେହି ଯିବାକୁ ସାହସ କରୁନଥିଲେ। ରାସ୍ତାରେ ଅପେକ୍ଷା କରି ନିଜ କଳବଳ କୌଶଳରେ ସମସ୍ତଙ୍କ ଜୀବନ ନେବାକୁ ଲାଗିଲା। ତାର ଡରରେ ପୁରୁଷ ଲୋକ ମଧ୍ୟ ଭୟଭୀତ ହୋଇ ଘରୁ ବାହାରକୁ ଯିବାକୁ ଭୟ କରୁଥିଲେ। ରଙ୍ଗଭାଟି ଗ୍ରାମରେ କୁକୁଆ ଭୟ ଖେଳି ଯାଇଥିଲା। ତାର ଭାରି ରାଗ ଥିଲା ଏହି ରଙ୍ଗଭାଟି ଗାଁର ଲୋକମାନଙ୍କ ଉପରେ। ପ୍ରଥମେ ମଣିଷର ଶରୀରକୁ ହାତର ନଖରେ ବିଦାରି ନିଜ ଭଳି କୁରୂପ କରିଦେଉଥିଲା, ଆଉ କିଛି ସମୟ ଭିତରେ ଶରୀରକୁ ଦୁଇ ଖଣ୍ଡ କରି ଫୋପାଡ଼ି ଦେଉଥିଲା। ରାତ୍ରିଟି ପାଇ ସକାଳ ଆସିଲା ବେଳକୁ ପ୍ରତିଦିନ ଦୁଇଟି କିମ୍ବା ଚାରିଟି ଶବ ବିବର୍ଣ୍ଣ ହୋଇ ପଡ଼ିଥିବାର ଦେଖୁଥିଲେ ଗ୍ରାମବାସୀ। ଯେ କେହି ନିଜ ଜୀବନ ବଞ୍ଚାଇ ଗ୍ରାମରୁ ବାହାରକୁ ଚାଲିଯିବାକୁ ଚାହୁଁଥିଲା ତାର ମଧ୍ୟ ନିସ୍ତାର ନଥିଲା। ତାକୁ ଗ୍ରାମ ଶେଷ ମୁଣ୍ଡରେ ଅପେକ୍ଷା କରି ତାର ଜୀବନ ନେଇଯାଉଥିଲା ଶ୍ୟାମଳୀ। ଶେଷରେ ଗ୍ରାମର ଲୋକମାନେ ସାଧୁଙ୍କୁ ଖୋଜିଥିଲେ, ଆଉ ତାଙ୍କ ପାଖରେ ଗୁହାରି କରିଥିଲେ। ନିଜ ମନ୍ତୁରା ଜଳକୁ ନେଇ ସାଧୁ ମହାରାଜ ଗାଁର ଶେଷ ବରଗଛ ମୁଣ୍ଡରେ ପହଞ୍ଚିଲେ। ସେଠି ସେ ଲେମ୍ବୁ ଆଉ ନାଲି କନା ଧରି କିଛି ମନ୍ତ୍ର ଗୁଣୁଗୁଣାଇ ଶ୍ୟାମଳୀର ଆତ୍ମାକୁ ସେଠି ବନ୍ଧନ କରିଥିଲେ। ସେହି ଗଛ ମୂଳକୁ ଯିବାକୁ ସମସ୍ତଙ୍କୁ ବାରଣ କରିଥିଲେ। ଗ୍ରାମର ଲୋକମାନେ ସେ ଗାଁ ଛାଡ଼ି ଚାଲିଯାଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ କେହି କେହି ସେହି ରଙ୍ଗମାଟି ଗାଁ ଦେଇ ଗଲାବେଳେ ସେମାନେ ଶ୍ୟାମଳୀର ଛାତିଥରା ଗର୍ଜନ ଶୁଣନ୍ତି।